ହ୍ୟାଲୋ, ଆପଣମାନେ ତ ଆଜି ପର୍ଯ୍ୟନ୍ତ ଶିମ୍ବର ବହୁତ ସାରା ରେସିପି ଟ୍ରାଏ କରିଥିବେ, ବଟ୍ ମୁଁ କହିବା ହିସାବରେ ଗୋଟେ ଥର ଏଇ ଶିମ୍ବ ବେସର ଭଜାକୁ ବନେଇକି ଟ୍ରାଏ କରନ୍ତୁ। ଇଏ କେତେ ଟେଷ୍ଟି ଲାଗିବ, ଆପଣ ଖାଲି ମାନେ ହାତ ଚାଟିକି ଖାଇବେ। ଆପଣ ବିଶ୍ୱାସ ବି କରିପାରିବେନି ଏଇଟା ଶିମ୍ବ କି ଆଉ କିଛି ବୋଲି। ତ ଚାଲନ୍ତୁ ଏବେ ରେସିପିକୁ ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମ ପାଖାପାଖି ଶିମ୍ବ ନେଇଯାଇଛି। ସେଠି ମୁଁ ଶିମ୍ବକୁ ଫାଷ୍ଟ ଭଲ ଭାବରେ 4-5 ଥର ଧୋଇ ଦେଇଛି ଘଷିକି। ଶିମ୍ବ ଯେତେବେଳେ ବି ଶିମ୍ବ ବନେଇବେ, ଫାଷ୍ଟ ତାକୁ ଧୋଇବେ, ତାପରେ ହିଁ କାଟିବେ। ସୋ ଦେଖନ୍ତୁ, ମୁଁ ଏଠି ଶିମ୍ବକୁ ଭଲସେ ଧୋଇକି ତାର ଶିରା ଦୁଇ ସାଇଡ଼ରୁ ବାହାର କରିଦେଇଛି। ତାପରେ ତାକୁ ଦୁଇ ଦୁଇ ପିସ୍ କରି କାଟି ଦେଇଛି। ଶିମ୍ବର ଶିରା ଜମା ବି ରଖିବେନି, ନହେଲେ ପାଟିରେ ଲାଗିବ, ଖାଇଲା ବେଳକୁ ଭଲ ଲାଗିବନି। ତ ତା ସହିତ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ତାକୁ ଏମିତି ଗୋଲ ଗୋଲ କରି କାଟିକି ନେଇଛି। ମୁଁ ଚୋପା ଛଡ଼େଇ ଦେଇଛି, ଆପଣ ଚାହିଁଲେ ଚୋପା ରଖି ବି ପାରିବେ। ଆଉ ଯଦି ଟୋଟାଲି ଆଳୁ ଚାହୁଁଛନ୍ତି ସ୍କିପ୍ କରିବା ପାଇଁ, ତାହେଲେ ବି କରିପାରିବେ, କିନ୍ତୁ ବେସର ଭଜାରେ ଟିକେ ଆଳୁ ପକାଇଲେ ଭଲ ଲାଗେ। ଏହାକୁ ଏବେ ଆମେ ସାଇଡ଼୍ରେ ରଖିବା। ୟା ପାଇଁ ଗୋଟେ ମସଲା ଫାଷ୍ଟ ପ୍ରିପେୟାର କରିବା। ମସଲା ମାନେ ବହୁତ କମ୍ ତେଲ ମସଲାରେ ବନିଯିବ। ତ ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ମୁଁ ଯେତିକି କ୍ୱାଣ୍ଟିଟିରେ କହିଛି, ଆପଣ ସେତିକି କ୍ୱାଣ୍ଟିଟିରେ ହିଁ ୟୁଜ୍ କରିବେ, ଜମା କମ୍ ବେଶୀ କରିବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ନେଇଛି ଆଉ ତାକୁ ମୁଁ ଆଡ଼୍ କରିଦେଉଛି। ମୁଁ ଏଠି ଖାଲି କଳା ସୋରିଷ ନେଇଛି। ଆପଣ ଯଦି ଚାହିଁବେ, ମାନେ ଗୋଟେ ଟେବୁଲ୍ ସ୍ପୁନ୍ ଧଳା, ଗୋଟେ ଟେବୁଲ୍ ସ୍ପୁନ୍ କଳା ନେଇପାରିବେ, କିମ୍ବା ଓନ୍ଲି କଳା ବି ନେଇପାରିବେ। ଆଉ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଠି ଜିରା ଆଡ଼୍ କରିଛି। ଆଉ ଆକ୍ଚୁଆଲି ଏ ମସଲାଟା ବନେଇଲା ବେଳକୁ ଆପଣ ଟ୍ରାଏ କରିବେ କେତେ କମ୍ ପାଣିରେ ଏଇ ମସଲା ମାନେ ବେସରଟାକୁ ଆମେ ବନାଉଛନ୍ତି। ଯେତେ କମ୍ ପାଣି ୟୁଜ୍ କରିବେ, ଭାଜିଲା ବେଳକୁ ସେଇଟା ସେତେ ଟେଷ୍ଟି ହେବ। ଯଦି ପାଣି କରିଦେବେ ମସଲାକୁ, ସିଏ ଭଲ ଲାଗିବନି। ସୋ ମୁଁ ଏଠି ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା, ଦୁଇଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଯଦି ଚାହୁଁଛନ୍ତି ଲଙ୍କା ୟୁଜ୍ ନ କରିବା ପାଇଁ, ମାନେ ରାଗ ଦରକାର ନାହିଁ, ତ ତାହେଲେ ଆପଣ ଲଙ୍କା ସ୍କିପ୍ କରିଦେବେ। ତାପରେ ମୁଁ ଏଠି ନେଇଛି ଦେଖନ୍ତୁ, ପିଆଜ ଆଉ ରସୁଣ କିଛି, ଗୋଟେ ଫୁଲ୍ ରସୁଣ, ମାନେ 8-10ଟା କୋଲା ରସୁଣ ପାଖୁଡ଼ା। ତ ମୁଁ ତାକୁ ଚୋପା ଛଡ଼େଇ ଦେଇକି ସେଇଟା ଆଡ଼୍ କରୁଛି। ଆଉ ଗୋଟେ ପିଆଜ ନେଇଥିଲି, ମିଡ଼ିୟମ୍ ସାଇଜ୍ର ପିଆଜ, ଯାହାକୁ ମୁଁ ଏଠି ସରୁ ସରୁ କରି କାଟି ଦେଇଥିଲି, ସେଇଟା ଏବେ ଏଥିରେ ଆଡ଼୍ କରିଦେଉଛି। ଆକ୍ଚୁଆଲି ଆମେ ଏଥିରେ ଆଉ ଗୋଟେ ପିଆଜ ବି ୟୁଜ୍ କରିବା, ବଟ୍ ସେଇଟା ଏଇ ମସଲାରେ ନୁହଁ। ସେଇଟା ମୁଁ କେତେବେଳେ କେଉଁଠି ଆଡ଼୍ କରୁଛି, ସେଇଟା ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସୋ ଚାଲନ୍ତୁ, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବା। ହଁ, ଗୋଟେ ଜିନିଷ ହେଲା, ଏଠି ମୁଁ ଦୁଇ ଟେବୁଲ୍ ମାନେ 2 ଚାମଚ ପାଖାପାଖି ଏଥିରେ ମୁଁ ଆଡ଼୍ କରିଦେଇଛି ପାଣି। ମାନେ ଅଳ୍ପ ପାଣିରେ ହିଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ଆଉ ଯଦି ଆପଣଙ୍କୁ ଅଳ୍ପ ପାଣିରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଗୋଟେ କାମ କରିବେ, ସୋରିଷ ଆଉ ଜିରାକୁ ମାନେ ମସଲା ବନେଇବାର 10 ମିନିଟ୍ ଆଗରୁ ପାଣିରେ ଖାଲି ବତୁରେଇ ଦେବେ। ତ ଆମେ ସେମିତି ହେଲେ ବିନା ପାଣିରେ ଆପଣ ୟାକୁ ବଢ଼ିଆ ଭାବରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ସୋ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଗଲା ମସଲା। ତ ଚାଲନ୍ତୁ, ଏବେ ରେସିପିକୁ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ କଡ଼େଇ ନେଇକି, କଡ଼େଇ ଟିକେ ଗରମ ହେଲା ପରେ ମୁଁ ସେଥିରେ ଆଡ଼୍ କରିଦେଉଛି ତେଲ। ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଆଉ ତେଲ ଟିକେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ପଞ୍ଚଫୁଟଣ ଆଡ଼୍ କରିଛି। ପଞ୍ଚଫୁଟଣ ଭଲସେ ଫୁଟିଲା ପରେ ମୁଁ ଯେଉଁ ଗୋଲ ଗୋଲ କରି କାଟିକି ରଖିଥିଲି ଆଳୁ, ଫାଷ୍ଟ ସେଇଟା ଆଡ଼୍ କରିଦେଉଛି। ଆଉ ଆଳୁ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା ଆଉ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେଇ ହାଇ ଫ୍ଲେମ୍ରେ ହିଁ ଭାଜିବା। ଆଳୁର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଯେଉଁ କାଟିକି ରଖିଥିଲେ ଶିମ୍ବ, ସେଟାକୁ ଏବେ ଏଥିରେ ଆଡ଼୍ କରିଦେବା। ଆଉ ଶିମ୍ବ ପକାଇଲା ପରେ ବି ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବାନି। ଶିମ୍ବ ବି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଭଜା ହେବ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ଟେବୁଲ୍ ସ୍ପୁନ୍ ସଲ୍ଟ, ମାନେ ଲୁଣ ଆଡ଼୍ କରିଦେଉଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ସ୍ଲୋ କରିବାନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆକୁ ଆମେ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଶିମ୍ବର କଲର୍ଟା ଲାଇଟ୍ ନ ହେଇଛି, ମାନେ ତାର କଞ୍ଚାପଣ ଯେଉଁ ଦେଖାହେଉଛି ଗ୍ରୀନ୍ ଗ୍ରୀନ୍, ସେଟା ଯେପର୍ଯ୍ୟନ୍ତ ନ ଯାଇଛି, ଆମେ ସେ ପର୍ଯ୍ୟନ୍ତ ୟାକୁ ଭାଜିବା। ତ ତାପରେ ମୁଁ ଏଠି ଆଉ ଗୋଟେ ଯେଉଁ ପିଆଜ କହିଥିଲି, ସେଇଟା ଟିକେ ମୋଟା ମୋଟା କରି କାଟିକି ରଖିଥିଲି, ସେଇଟା ମୁଁ ଏବେ ଏଥିରେ ଆଡ଼୍ କରିଦେଉଛି। ଆଉ ପିଆଜ ଆଡ଼୍ କଲା ପରେ ବି ଆମେ ସେମିତି କନଷ୍ଟାଣ୍ଟ ଚଲଉଥିବା, ମାନେ ବିଲକୁଲ ବି ଛାଡ଼ିବାନି, ଆଉ କାହିଁକିନା ତଳୁ ଲାଗିଯିବ। ଆମେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଛନ୍ତି। ତ ଗୋଟେ ଗୋଟେ ମିନିଟ୍ରେ ଆମେ ଗୋଟେ ଥର ଆସିକି ୟାକୁ ଚଲେଇଦେବା। ଆଉ ଯେପର୍ଯ୍ୟନ୍ତ ମାନେ ଶିମ୍ବର କଞ୍ଚାପଣ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଶିମ୍ବ ଟିକେ ଦେଖନ୍ତୁ, ଏଠି ମୋର ମାନେ 5 ମିନିଟ୍ ପରେ ଶିମ୍ବର କଲର୍ ଚେଞ୍ଜ ହେଇଗଲାଣି। ତ ମୁଁ ଏବେ ଏଥିରେ ଆଡ଼୍ କରିବି ମସଲା, ମାନେ ଯେଉଁ ଆମେ ବେସର ବନେଇଥିଲେ, ସେଇଟାକୁ ଆମେ ଏଥିରେ ଏବେ ଆଡ଼୍ କରିବା। ଏବେ ଏଠି ମୁଁ ଆଡ଼୍ କରିଦେଲି ଯେଉଁ ବାଟଣ, ମାନେ ସୋରିଷ ବାଟଣ କରିକି ରଖିଥିଲି, ସେଇଟା ଏବେ ଏଥିରେ ଆଡ଼୍ କରିଦେଲି। ଏବେ ଆକୁ ଟିକେ ଭଲସେ ଆଗ ଗୋଳେଇ ଦେବା। ଆଉ ସୋରିଷ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ମାନେ ଲୋ ଟୁ ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ଆଗ ଆଗ ଭଲସେ ମାନେ ମିଶାଇ ଦେଉଛି ହାଲକା ହାତରେ। ଆଉ ପାଣି ବିଲକୁଲ ବି ଦେବେନି। ମାନେ ସୋରିଷ ବାଟଣର ଯଦି ଏମିତି ଥାଏ ନା କି ଆମେ ଧୋଇ ଦେଇକି ଦେଇ ଦିଅନ୍ତି ପାଣି, ପାଣି ଟୋଟାଲି ପକାଇବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ଏବେ ମୁଁ ହଳଦୀ ଆଡ଼୍ କରିନଥିଲି, ତ ମୁଁ ଏଠି ହଳଦୀ ଆଡ଼୍ କରିଦେଲି ଗୋଟେ ଟେବୁଲ୍ ସ୍ପୁନ୍, କାଶ୍ମୀର ଚିଲି ଆଡ଼୍ କରିଦେଲି ଗୋଟେ ଟେବୁଲ୍ ସ୍ପୁନ୍। ଏବେ ଖାଲି ଆମେ ଆକୁ ଗୋଳେଇବା, ମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା ଆଉ ଟୋଟାଲି ବି ବଢ଼େଇବେନି, କାହିଁକିନା ସୋରିଷ ପଡ଼ିଛି, ପିତା ଲାଗିବ ନହେଲେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆଉ ୟାକୁ ଏମିତି କନଷ୍ଟାଣ୍ଟ ମଝିରେ ମଝିରେ ଚଲାଉଥିବା ଆଉ ଭାଜୁଥିବା। ମାନେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏମିତି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ହିଁ ଭାଜିବାକୁ ପଡ଼ିବ। ଆଉ ଏହାକୁ ବିଲକୁଲ ବି ଘୋଡ଼େଇବେନି, ଘୋଡ଼େଇଲେ ପୁରା ମେଞ୍ଚା ମେଞ୍ଚା ହେଇଯିବ। ତ ଦେଖନ୍ତୁ ଏଠି, ମାନେ ଦେଖନ୍ତୁ, ମୋର ଆକ୍ଚୁଆଲି ଫାଷ୍ଟ ମୁଁ ଯେତିକି ତେଲ ଦେଇଥିଲି, ତ ସେତିକି ତେଲ ମୋର ହେଇଗଲା, ତ ମୋତେ ଆଉ ଏକ୍ସଟ୍ରା ଦେବାକୁ ପଡ଼ିଲାନି। କିନ୍ତୁ ଆପଣଙ୍କୁ ଯଦି ଲାଗିବ ଯେ ହଁ, ତେଲ କମ୍ ହେଉଛି, ତାହେଲେ ଆପଣ ମଝିରେ ମଝିରେ ଟିକେ ଟିକେ ତେଲ, ଗୋଟେ ଗୋଟେ ଚାମଚ ତେଲ ଦେଇଦେବେ। ତାପରେ ଆକୁ ଏମିତି ଖୋଲି ଖୋଲିକି ଭାଜିବେ, ମାନେ ଏକାଠି କରିବେନି। ତ ଏମିତି ଖୋଲି ଖୋଲିକି ଭାଜିବେ ଆଉ ଢାଙ୍କୁଣୀ ବି ବିଲକୁଲ ବି ଦେବେନି। 5-6 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଠି ଆଳୁ ଗୋଟେ ଚେକ୍ କରିକି ଦେଖିଲି, ଆଳୁ ଆଉ ମାନେ ଶିମ୍ବ ସବୁ ସିଝି ଯାଇଛି। ତ ଏବେ ଆସିବ ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟା ହେଉଛି ଟମାଟୋ। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ପୁରା ଛୋଟ ଛୋଟ ପିସ୍ କରି କରିକି କାଟିକିରି ଏଠି ମୁଁ ଏଟା ଆଡ଼୍ କରିଛି। ଆପଣ ଏହାକୁ ଯଦି ଚାହିଁବେ ଚପରେ ଚପ୍ କରିଦେବେ, ନହେଲେ ୟାର ପେଷ୍ଟ କରିକି ବି ଦେଇପାରିବେ। ଯଦି ଟମାଟୋକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ତେନ୍ତୁଳିର ଯେଉଁ ରସ, ମାନେ ତେନ୍ତୁଳି ପ୍ୟୁରି ଯେଉଁଟା, ତେନ୍ତୁଳି ରସ, ସେଇଟାକୁ ବି ଦେଇପାରିବେ। ବଟ୍ କିଛି ଗୋଟେ ଖଟା ଜିନିଷ ନିହାତି ଆଡ଼୍ କରିବେ, ହେଲେ ଯାଇକି ୟାର ମାନେ ସୋରିଷ ମସଲାର ଟେଷ୍ଟଟା, ଫ୍ଲେଭରଟା ବଢ଼ିଆ ଆସିବ। ଆଉ ଟମାଟୋ ଆଡ଼୍ କଲା ପରେ ଏମିତି ହିଁ ଖୋଲାରେ ଆଉ 5 ମିନିଟ୍ ପାଖାପାଖି ମାନେ ଗୋଳେଇ ଦେଇକି ଛାଡ଼ିଦେବା। ମାନେ ମଝିରେ ମଝିରେ ଭାଜୁଥିବା, ବଟ୍ ଆକୁ ଏମିତି ଗୋଳେଇ ଦେଇକି ଛାଡ଼ିଦେବା। ଟମାଟୋଟା ସିଝିଗଲା ପରେ ଆମେ ମାନେ ସେତେବେଳକୁ ସୋରିଷର ମସଲାର ସ୍ମେଲ୍ ବି ପଳେଇଥିବ ଆଉ ଆମର ଭଲସେ କ୍ରିସ୍ପି ଭାବରେ ଭଜା ବି ହେଇଯାଇଥିବ। ତ ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏବେ ଏଠି ମୋର ଦେଖନ୍ତୁ, ମସଲା ସବୁ ଡ୍ରାଏ ହେଇଗଲାଣି, ମାନେ ମସଲାର ସ୍ମେଲ୍ ବି ପଳେଇଥିଲା 10 ମିନିଟ୍ ଭାଜିଲା ପରେ, ଆଉ ତେଲ ବି ତଳୁ ଛାଡ଼ିଗଲାଣି, ଆଉ ପୁରା ଶୁଖା ଶୁଖା ହେଇଯାଇଛି, ଆଉ ଟମାଟୋ ବି ପୁରା ସିଝି ଯାଇଛି। ସୋ ଏବେ ଇଏ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ସୋ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଆଉ ଗୋଟେ ମାନେ ଗିନାରେ ୟାକୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଡେଲିସିୟସ୍ ଦେଖାହେଉଛି। ସୋ ଆପଣ ବି ଯାଆନ୍ତୁ, ଗୋଟେ ଥର ଏମିତିଆ ନିଜେ ବନେଇକିରି ଖାଆନ୍ତୁ। ଏଇଟା ଆକ୍ଚୁଆଲି ପଖାଳ ସହିତ ତ ପୁରା ଡେଲିସିୟସ୍ ଲାଗିବ, ମାନେ ଆଉ କିଛି ଭାବିବାର ନାହିଁ। ପଖାଳ ସହିତ ଏକ ନମ୍ବର ଆଇଟମ୍। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଗରମ ଭାତ ଡାଲି ସହିତ ବି ଖାଇପାରିବେ, ବଢ଼ିଆ ଲାଗିବ, କିମ୍ବା ପୁରୀ କିମ୍ବା ପରଟା ସହିତ ବି ବଢ଼ିଆ ଲାଗିବ। ସୋ ୱିଣ୍ଟର ସରିଯିବା ଆଗରୁ ଗୋଟେ ଥର ଶିମ୍ବ ଆଣନ୍ତୁ ଆଉ ଏମିତିଆ ମୁଁ କହିବା ହିସାବରେ ବନେଇକିରି ଖାଆନ୍ତୁ। ଆଉ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି କହିକି ଯିବେ। ଆଉ ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। So bye bye, see you soon.